ସମସ୍ତେ ଯଦି ମୋତେ ପସନ୍ଦ କରିବେ ତେବେ କେମିତି ହେବ ବନ୍ଧୁମାନେ? ବଢ଼ିଆ ହେବ ନା? ଆପଣମାନେ ବି ଭାବୁଥିବେ ମୋତେ ସମସ୍ତେ ପସନ୍ଦ କରନ୍ତୁ। କିନ୍ତୁ ବନ୍ଧୁମାନେ, ଏ ଡିସଲାଇକ୍ ବଟନ୍ଟା କାହିଁକି ଅଛି? ବନ୍ଧୁମାନେ, ଆପଣଙ୍କ ଘରକୁ ଯେତେବେଳେ କୌଣସି ଜିନିଷ ଆସେ ଆଉ ନଷ୍ଟ ହେଇଯାଏ, ପଚିଯାଏ, ସଢ଼ିଯାଏ, ଆପଣମାନେ କ'ଣ କରନ୍ତି? ତାକୁ ପ୍ୟାକିଂ କରି ସଜାଡ଼ି ସୁଜୁଡ଼ିକି ତାକୁ ଗଡ଼ରେଜରେ ରଖିଦିଅନ୍ତି, ଏ ନା? ମୁଁ ବି ପ୍ୟାକିଂ କରି ରଖିଦିଏ ନା ବନ୍ଧୁମାନେ, ତାକୁ ଆମେ ଫୋପାଡ଼ି ଦେଉ। କିନ୍ତୁ ଆମ ମନ ଭିତରେ, ଆମ ଫ୍ୟାମିଲି ଭିତରେ, ଆମ ସମ୍ପର୍କ ଭିତରେ ଯେତେବେଳେ ଝଗଡ଼ା ଝାଣ୍ଟି, କଳି, ମନାନ୍ତର, ସମାଲୋଚନା ହୁଏ, ତାଙ୍କୁ କିନ୍ତୁ ଆମେ ପ୍ୟାକିଂ କରି ଏଇ ମନ ଭିତରେ ରଖିଦେଉ। ଫଳରେ କ'ଣ ହୁଏ? ମୁଣ୍ଡ ଆଉ ମନ ପୁରା ଭାରାକ୍ରାନ୍ତ ହେଇଯାଏ। ଆଜିଠୁ ଆମେ କେବେ ବି ଭାରାକ୍ରାନ୍ତ ହେବାନି ବନ୍ଧୁମାନେ। ଏ ଭିଡ଼ିଓଟି ସମସ୍ତ କପୁଲମାନଙ୍କ ପାଇଁ ନିଶ୍ଚୟ ଶୁଣିବେ। ବେଳେବେଳେ କ'ଣ ହୁଏ ବନ୍ଧୁମାନେ, ଆମ ଜୀବନରେ ଯଦି କିଛି କଳି ଝଗଡ଼ା ହେଇଛି, ସମାଲୋଚନା ହେଇଛି, କାହା ପାଟିରୁ ଗୋଟେ କିଛି ଖରାପ କଥା ସ୍ଲିପ୍ କରିଯାଇଛି, ଆମେ ତାକୁ ଆଦୌ ଭୁଲୁନି, ଜମା ଭୁଲୁନି। କ'ଣ କହୁ? ଯେତେବେଳେ ମନେ ପଡ଼ିଯାଏ ଲୁହ ତ ଆସେ ଆସେ। ସିଏ ମୋତେ ଏମିତି କହିଥିଲା, କଦାପି ଛାଡ଼ିବିନି ତାକୁ, ମୁଁ ସେସବୁକୁ ଭୁଲିଯିବି? ଆରେ ବାବା, ହେଲା, କହି ତ ଦେଇଥିଲେ, ପାଟିରୁ ବାହାରି ଯାଇଥିଲା, ତାକୁ ଇଗ୍ନୋର କରିଦେଇ ଆଗକୁ ଯିବା। ଚାଲନ୍ତୁ ମୋର ବନ୍ଧୁମାନେ, ସମ୍ପର୍କକୁ ପୂର୍ଣ୍ଣଚ୍ଛେଦ ପକାନ୍ତୁ ନାହିଁ। ପାଟିରୁ ଯଦି କିଛି କଥା ବାହାରି ଯାଇଛି, କ୍ଷମା କରିଦିଅନ୍ତୁ। ଆପଣମାନେ କ'ଣ ହେବେ ବନ୍ଧୁମାନେ? ଯୋଡ଼ିଲା ବାଲା ହେବେ ନା କାଟିଲା ବାଲା ହେବେ? ଥରେ ବର୍ଷା ଜୋର ହେଉଛି, ଛୋଟ ଝିଅଟିଏ ଚାଲି ଚାଲି ଯାଉଛି। ହଠାତ୍ ଜୋରେ ବର୍ଷା ଦେଖି ସ୍କୁଲରୁ ଫେରୁଥିବା ସମୟରେ ଦୌଡ଼ି ଦୌଡ଼ି ଯାଇ ତା ବାପାଙ୍କର ସେ ବଜାର ପାଖରେ ଗୋଟିଏ ଦୋକାନ ଅଛି, ସେ ଦୋକାନ ଭିତରେ ପଶିଯାଇଛି। ଦୋକାନରେ ବସି ବାବାଙ୍କର କାମକୁ ଦେଖୁଛି। ବାବା ତାର ଟେଲରିଂ କରନ୍ତି। ବାପାଙ୍କୁ ଯେତେବେଳେ ସେ ଚାହୁଁଛି, ବାବା କ'ଣ କରୁଛନ୍ତି ନା, ଟେଲରିଂ ଯେତେବେଳେ ସିଲେଇ କରୁଛନ୍ତି, ସିଲେଇ କରିସାରି ଛୁଞ୍ଚିଟିକୁ ତାଙ୍କ ଟୋପିରେ ଲଗାଇ ଦେଉଛନ୍ତି। ଆଉ ଯେତେବେଳେ କଇଁଚିରେ କାଟୁଛନ୍ତି, କାଟି କାଟି କଇଁଚି ଯେତେବେଳେ କଟା ସରିଯାଉଛି, ତାକୁ ଗୋଡ଼ ପାଖରେ ଗୁଞ୍ଜି ଦେଉଛନ୍ତି। ଦୀର୍ଘ ସମୟ ଧରି ଦେଖି ଦେଖି ଭାବିଲା, ବାପା ଏମିତି କ'ଣ କରୁଛନ୍ତି? କଇଁଚିକୁ ଗୋଡ଼ ପାଖରେ ରଖୁଛନ୍ତି ଆଉ ଛୁଞ୍ଚିରେ ସିଲେଇ କରିସାରି ତାକୁ ମୁଣ୍ଡ ଉପରେ ଲଗାଉଛନ୍ତି। କିଛି ସମୟ ପରେ ପଚାରିଲା, ବାପା, ତମେ କଇଁଚିଟାରେ କାଟି କାଟି ତାକୁ ଗୋଡ଼ ପାଖରେ ରଖୁଛ ଆଉ ଛୁଞ୍ଚିରେ ସିଲେଇ କରି କରି ତାକୁ ଟୋପିରେ ଲଗାଉଛ, ଏମିତି କାହିଁକି କରୁଛ? ବାପା ସେଠି କହିଲେ, ଆରେ ଦେଖ, ଛୁଞ୍ଚିର କାମ ହେଲା ସବୁବେଳେ ଯୋଡ଼ିବା ଆଉ ତାର ସ୍ଥାନ ହେଉଛି ମୁଣ୍ଡରେ। କଇଁଚିର କାମ ହେଲା ସବୁବେଳେ କାଟିବା ଆଉ ତାର ସ୍ଥାନ ହେଉଛି ପାଦ ତଳେ। ତେଣୁ ବନ୍ଧୁମାନେ, ସମ୍ପର୍କରେ ଆପଣମାନେ ଛୁଞ୍ଚି ହେବେ ନା କଇଁଚି ହେବେ? ଆଜିଠୁ ନିଶ୍ଚୟ ଆପଣମାନେ ଛୁଞ୍ଚି ହେବେ ଆଉ ଯୋଡ଼ିବା କାମ କରିବେ, ଆଦୌ କାଟିବା କାମ ନୁହେଁ। ଏଇଠି ମୋର ଗୋଟେ ଗପ ମନେ ପଡ଼ୁଛି। ଜଣେ କପୁଲ ବିବାହ ପରେ ପରସ୍ପର ଭିତରେ କଥା ହେଉଛନ୍ତି। ସେ ସମୟରେ ତାଙ୍କର ସ୍ତ୍ରୀ ଗୋଟିଏ ଡବା ଦେଖେଇ ତାଙ୍କ ସ୍ୱାମୀକୁ କହୁଛନ୍ତି, ଦେଖ, ଏଇ ଡବାଟିକୁ ତୁମେ ମୋତେ ନ ପଚାରି କେବେ ବି ୟାକୁ ଖୋଲିବ ନାହିଁ। ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ ସହିତ କମିଟମେଣ୍ଟ କରୁଛନ୍ତି, ଠିକ୍ ଅଛି, ମୁଁ କେବେ ବି ଖୋଲିବି ନାହିଁ। ଏଇଭଳି ଭାବରେ ଦୀର୍ଘ ବର୍ଷ ବିତି ଯାଇଛି। ଯେତେବେଳେ ତାଙ୍କୁ 60 ବର୍ଷ ହେଇଯାଇଛି, ତାଙ୍କ ସ୍ତ୍ରୀଙ୍କର ଦେହ ବହୁତ ଅସୁସ୍ଥ ହେଇଛି। ଅସୁସ୍ଥତାରେ ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ତାଙ୍କ ସ୍ୱାମୀ ତାଙ୍କ ପାଖରେ ଅଛନ୍ତି। ସେଠି ଡକ୍ଟର କହିଲେ, ଦେଖନ୍ତୁ, ଆଉ ଆପଣଙ୍କ ସ୍ତ୍ରୀ ବେଶୀ ଦିନ ବଞ୍ଚିବେ ନାହିଁ। ଆପଣ ଯଦି କିଛି ଜରୁରୀ କଥାବାର୍ତ୍ତା ଅଛି ତେବେ ଏବେ ସ୍ତ୍ରୀ ସହିତ କରିନିଅନ୍ତୁ। ତାଙ୍କ ସ୍ୱାମୀ ଗଡ଼ରେଜ ଉପରୁ ସେଇ ପ୍ୟାକେଟଟିକୁ ନେଇକି ଆସିଛନ୍ତି। ତାଙ୍କ ସ୍ତ୍ରୀକି ପଚାରୁଛନ୍ତି, ଏଥିରେ ଏମିତି କ'ଣ ରଖିଥିଲ? 60 ବର୍ଷ ଭିତରେ ବି ମୋତେ ତମେ ୟାକୁ କହିପାରିଲ ନାହିଁ, ଏବେ ତ କୁହ ଏଥିରେ କ'ଣ ଅଛି, ମୁଁ ଜାଣିବି ନା ନାହିଁ? ତାଙ୍କ ସ୍ତ୍ରୀ ସେଇଠି ଖୁସି ହେଇ କହୁଛନ୍ତି, ଯାହା ହେଉ ତମେ ମୋର ବିଶ୍ୱାସକୁ ରଖିଛ। ମୁଁ ମନା କରିଥିଲି ଖୋଲିବାକୁ, ତମେ ଆଜି ଯାଏ ଖୋଲିନ, ଆଜି କିନ୍ତୁ ତୁମେ ତାକୁ ଖୋଲ। ଯେତେବେଳେ ତାଙ୍କ ସ୍ୱାମୀ ସେ ଡବାଟିକୁ ଖୋଲିଛନ୍ତି, ସେ ଡବାରୁ ଦୁଇଟି ସୁନ୍ଦର ସୁନ୍ଦର କଣ୍ଢେଇ ବାହାରିଛନ୍ତି ଆଉ 2 ଲକ୍ଷ ଟଙ୍କା ବାହାରିଛି। ତାଙ୍କ ସ୍ୱାମୀ ପଚାରୁଛନ୍ତି, ଆଚ୍ଛା, ଏଇ କଣ୍ଢେଇ ଆଉ ଏଇ 2 ଲକ୍ଷ ଟଙ୍କା ତମେ ମୋତେ ଲୁଚେଇ ରଖିଥିଲ? ତାଙ୍କ ସ୍ତ୍ରୀ କହୁଛନ୍ତି, ନା ନା, କଥାଟା ସେଇଆ ନୁହଁ। ଆମ ବିବାହ ମଣ୍ଡପରେ ମୋ ମାଉସୀ ମୋତେ ଏ ଡବାଟିକି ଗିଫ୍ଟ ଦେଇଥିଲେ ଆଉ କହିଥିଲେ, ଯେତେବେଳେ ତୋ ସ୍ୱାମୀ ସହିତ ଝଗଡ଼ା ହେବ, ତୁ ଆଦୌ ଯୁକ୍ତିତର୍କ କରିବୁ ନାହିଁ, ତୁ ଚୁପ୍ ରହିଯିବୁ, ଘର ଭିତରକୁ ଯାଇ ସେ ଡବାଟିକୁ ଖୋଲି ସେ କଣ୍ଢେଇ ଦୁଇଟିକୁ ସଜେଇବୁ, ତୋ ମନ ବୁଝିଯିବ। ମୁଁ ସେଇଆ ହିଁ ଆଜି ଯାଏ କରୁଥିଲି। ଆଉ ଏ 2 ଲକ୍ଷ ଟଙ୍କା ଆକୁ କେଉଁଠୁ ଆଣିଥିଲ? ତ ସ୍ତ୍ରୀ ଲୋକ ଜଣକ ସେଇଠି ତାଙ୍କ ସ୍ୱାମୀକୁ କହୁଛନ୍ତି, ଏ 2 ଲକ୍ଷ ଟଙ୍କା ମୁଁ ଏଇଭଳି ସୁନ୍ଦର ସୁନ୍ଦର କଣ୍ଢେଇ ତିଆରି କରି ଏ ପଇସା 2 ଲକ୍ଷଟି ମୁଁ ତମ ପାଇଁ ରଖିଛି। ତେଣୁ ବନ୍ଧୁମାନେ, ଦେଖନ୍ତୁ ତ, ଦୁଇ ଜଣଙ୍କ ଭିତରେ ବିଶ୍ୱାସକୁ ଆଉ ବନ୍ଧନକୁ, ତାଙ୍କ ଭିତରେ 60 ବର୍ଷ ଟପିଥିଲେ ମଧ୍ୟ କେବେ ବି ଦୁଇ ଜଣଙ୍କ ଭିତରେ ଥରେ ଝଗଡ଼ା ବି ହେଇନଥିଲା। ତେଣୁ ଜଣେ ଜଣଙ୍କର ବିଶ୍ୱାସକୁ ରଖିବା ଦରକାର। ସମ୍ପର୍କରେ ବିଶ୍ୱାସ ହେଉଛି ସବୁଠୁ ବଡ଼ ଜିନିଷ। କେବେ କାହାର ଶସ୍ତା ପ୍ରଶଂସାରେ ଭଳି ଯାଆନ୍ତୁ ନାହିଁ। ଯଦି ପରସ୍ପର ଭିତରେ କିଏ କାହାର ଭୁଲକୁ ବାଛୁଛି, ତେବେ ତାକୁ ଗ୍ରହଣ କରି ନିଜକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ।